ଆରମ୍ଭ କରିବା ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଏହି ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀ ଆଳି ଦୀର୍ଘ ସମୟ ଧରି ଏହି ଆଳି ରାଜପରିବାରର ଦଖଲରେ ମଧ୍ୟ ରହିଆସିଛି। ବିଭିନ୍ନ ସମୟରେ ରାଜପରିବାରର ସଦସ୍ୟମାନେ ଏହାର ପ୍ରତିନିଧିତ୍ୱ କରିଆସିଛନ୍ତି। ଗତ 2000 ମସିହାରୁ ଏହା ବିଜେଡ଼ିର ଗଡ଼ ପାଲଟିଥିଲା। ବିଜେଡ଼ିର ହେଭିୱେଟ୍ ପ୍ରତାପ ଦେବ 2009 ପର୍ଯ୍ୟନ୍ତ ଲଗାତାର ଭାବେ ନିର୍ବାଚିତ ହୋଇଛନ୍ତି ଏଠାରେ। ତେବେ 2014ରେ ତାଙ୍କ ବିଜୟ ଧାରାରେ ରୋକ୍ ଲଗାଇଥିଲା କଂଗ୍ରେସ। 2019ରେ କଂଗ୍ରେସ ପୁଣି ବିଜୟକୁ ଦୋହରାଇବାକୁ ଉଦ୍ୟମ କରୁଥିବା ବେଳେ ପୁଣି ଦଖଲ ଅଭିଯାନରେ ରହିଛି ବିଜେଡ଼ି। ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ରାଜନୈତିକ ପାଣିପାଗ ଗରମ ହେବାରେ ଲାଗିଛି। ବିଶେଷ କରି ବିଜେଡ଼ି, କଂଗ୍ରେସ ଓ ବିଜେପି ନିର୍ବାଚନ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲେଣି। ଆସନ୍ତୁ ଦେଖିବା କ'ଣ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରୁ ଏ ରିପୋର୍ଟ। ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଏଥର କାହା ଦଖଲକୁ ଯିବ? କଂଗ୍ରେସ ହାତରେ ରହିବ ନା ପୁଣି ଫେରିବ ବିଜେଡ଼ି? ରାଜ୍ୟ ରାଜନୀତିରେ ଗୁରୁତ୍ୱ ରଖୁଥିବା ଏହି ଆସନରେ ଅଧିକାଂଶ ସମୟ ଆଳି ରାଜପରିବାରର ଦବଦବା ରହିଛି। 1951ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2/3 ସମୟ ରାଜପରିବାରର ଦଖଲରେ ରହିଛି ଏହି ନିର୍ବାଚନ ମଣ୍ଡଳୀ। ବିକାଶ ପାଇଁ ରାଜପରିବାରର ପ୍ରାର୍ଥୀଙ୍କ ଉପରେ ଭରସା କରିଛନ୍ତି ଆଳିର ଭୋଟର। 1951ରୁ 1961 ପର୍ଯ୍ୟନ୍ତ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, 1971ରୁ 1980 ପର୍ଯ୍ୟନ୍ତ ଶରତ କୁମାର ଦେବ, 1990ରେ ସୁଶ୍ରୀ ଦେବୀ ଏବଂ 2000ରୁ 2009 ପର୍ଯ୍ୟନ୍ତ ବିଜେଡି ଟିକେଟ୍ରେ ପ୍ରତାପ କେଶରୀ ଦେବ ଆଳିରୁ ପ୍ରତିନିଧିତ୍ୱ କରିଛନ୍ତି। ତେବେ 2014ରେ ବିଜେଡିର ହେଭି ୱେଟ୍ ପ୍ରତାପ କିଶୋର ଦେବଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମାଙ୍କଠାରୁ ପ୍ରାୟ 10,000 ଭୋଟ୍ରେ ହାରିଯାଇଥିଲେ ପ୍ରତାପ ଦେବ। ଦେବେନ୍ଦ୍ର ଶର୍ମାଙ୍କୁ 81,254 ଖଣ୍ଡ ଭୋଟ୍ ମିଳିଥିବା ବେଳେ ପ୍ରତାପ ଦେବଙ୍କୁ ମିଳିଥିଲା 77,751 ଖଣ୍ଡ ଭୋଟ୍। ତୃତୀୟ ସ୍ଥାନ ଦଖଲ କରିଥିବା ବିଜେପି ଲଢ଼େଇ ପର୍ଯ୍ୟାୟକୁ ଆସିପାରିନଥିଲା। ଦଳୀୟ ପ୍ରାର୍ଥୀ ବ୍ରଜସୁନ୍ଦର ଭୂୟାଙ୍କୁ ମାତ୍ର 3,914 ଖଣ୍ଡ ଭୋଟ୍ରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। 2009ରେ ମଧ୍ୟ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିଲା ଦ୍ୱିମୁଖୀ ଲଢ଼େଇ। ମୈଦାନରେ ଥିଲେ ଦୁଇ ଦଳର ପ୍ରାର୍ଥୀ ପ୍ରତାପ କେଶରୀ ଦେବ ଓ ଦେବେନ୍ଦ୍ର ଶର୍ମା। ଦେବେନ୍ଦ୍ର ଶର୍ମାଙ୍କୁ 5,000ରୁ ଅଧିକ ଭୋଟ୍ରେ ପରାସ୍ତ କରି ପ୍ରତାପ ଦେବ ବିଜୟୀ ହୋଇଥିଲେ। ପ୍ରତାପ ଦେବଙ୍କୁ 72,012 ଖଣ୍ଡ ଭୋଟ୍ ମିଳିଥିବା ବେଳେ ଦେବେନ୍ଦ୍ର ଶର୍ମାଙ୍କୁ ମିଳିଥିଲା 66,136 ଖଣ୍ଡ ଭୋଟ୍। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ବ୍ରଜସୁନ୍ଦର ଭୂୟାଙ୍କୁ 3,368 ଖଣ୍ଡ ଭୋଟ୍ ମିଳିଥିଲା। 2014 ନିର୍ବାଚନ ହାରିଯାଇଥିବା ପ୍ରତାପ ଦେବଙ୍କୁ ରାଜ୍ୟସଭାକୁ ପଠାଇଥିଲା ବିଜେଡି ତାଙ୍କୁ ପୁଣି ଥରେ ଆଳି ବିଧାନସଭା ଆସନରୁ ଲଢ଼ାଇବା ପାଇଁ ଦଳ ଯୋଜନା କରିଛି। ସେ ମଧ୍ୟ ନିର୍ବାଚନ ପାଇଁ ନିଜର କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ଆଳିକୁ ପୁଣି ଥରେ ଦଖଲ କରିବା ପାଇଁ ବର୍ତ୍ତମାନର କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା ନିଜର ସଂଗଠନକୁ ସକ୍ରିୟ କରାଉଛନ୍ତି। ସେପଟେ ଦୁର୍ବଳ ସ୍ଥିତିରେ ଥିବା ବିଜେପିରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ମିଶିବା ପରେ ଦଳ ଏହି ଆସନକୁ ନେଇ ଅଙ୍କ କଷୁଛି। ତେବେ ଆଳି ରାଜନୀତିରେ ବର୍ତ୍ତମାନ ବିଜେଡିର ପଲ୍ଲା ଭାରି ରହିଛି, ଏହା ବୟାନ କରୁଛି ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନରେ ପୁରା 7 କୁ 7 ଜିଲ୍ଲା ପରିଷଦ ଜୋନ୍ ପୋଛି ନେଇଥିଲା ବିଜେଡି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି। ବିଶେଷ କରି କୃଷି ଉପରେ ନିର୍ଭରଶୀଳ ଆଳି ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ପ୍ରମୁଖ ସମସ୍ୟା? ବିଗତ ବର୍ଷମାନଙ୍କରେ କେତେ ବିକଶିତ ହୋଇଛି ଏହି ଅଞ୍ଚଳ ସବୁ? ବର୍ତ୍ତମାନର କଂଗ୍ରେସ ବିଧାୟକ କେତେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି? ପୁଣି କେଉଁ କେଉଁ ପ୍ରସଙ୍ଗ ନେଇ ପହଞ୍ଚିବେ ଲୋକଙ୍କ ପାଖରେ? ଅନ୍ୟପଟେ ପୁଣି କ୍ଷମତା ଦଖଲ କରିବାକୁ ଚାହୁଁଥିବା ବିଜେଡି ପାଖରେ କେଉଁ ପ୍ରସଙ୍ଗ ରହିଛି? କ'ଣ କହୁଛି ବିଜେପି? ତେବେ ଆସନ୍ତୁ ଶୁଣିବା ନେତା କ'ଣ କହୁଛନ୍ତି। 2019ରେ 2014 ନିର୍ବାଚନର ରିପିଟ୍ ହେବ। 2019ରେ ମଧ୍ୟ ଆଳିରୁ କଂଗ୍ରେସ ବହୁ ଭୋଟ୍ରେ ଜିତିବ। ଆଳିରେ ଆମେ ଗତ 3-4 ବର୍ଷ ଭିତରେ ଯୋଗାଯୋଗ ପାଇଁ ଯେତିକି ଚେଷ୍ଟା କରିଥିଲୁ କମ୍ୟୁନିକେସନ୍ ପାଇଁ, 5ଟି ହାଇ ଲେବୁଲ୍ ବ୍ରିଜ୍ କାମକୁ ଜାଣିଶୁଣି ବନ୍ଦ କରାହୋଇଛି ବିଜେଡି ଦଳର ନେତାଙ୍କ ଦ୍ୱାରା। ଚିକିତ୍ସା କ୍ଷେତ୍ରରେ ମଧ୍ୟ ଡାକ୍ତର ପୋଷ୍ଟିଂ କରାଇ ଦେଉନାହାନ୍ତି ବିଜେଡି ଦଳର ନେତା। ତେଣୁ ଦୁର୍ନୀତି ମୁଖ୍ୟ ମୁଦ୍ଦା ହେବ ଆସନ୍ତା ନିର୍ବାଚନରେ, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଦେଖନ୍ତୁ, 2019ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ଆଜି ନୁହେଁ, ଦୀର୍ଘ ବର୍ଷେ ହେବ ବିଜୁ ଜନତା ଦଳ ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇକି ଲୋକଙ୍କ ପାଖକୁ ଯାଉଛି ଏବଂ ଯେଉଁ
ପ୍ରତିଶ୍ରୁତି ଆମେ ରଖିଥିଲୁ 2014 ଆମ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ରଖିଥିଲୁ ତାକୁ ପାଳନ କରୁଛୁ କି ନାହିଁ, ଇଏ ସଂକ୍ରାନ୍ତରେ ମଧ୍ୟ ଲୋକଙ୍କ ପାଖରେ ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ କହୁଛୁ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ କାର୍ଯ୍ୟକାରୀ କରିଛୁ, ଉତ୍ତୀର୍ଣ୍ଣ ହୋଇଛୁ ଏବଂ ଲୋକଙ୍କ ସେଇଟା କାମରେ ଲାଗିଛି ଏବଂ ଯେତିକି ଆମେ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ତହସିଲରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ, ତୃଣମୂଳ ସ୍ତରଠୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଯେଉଁଠି ଯାହା ସମସ୍ୟା ଅଛି ଲୋକଙ୍କ ସମସ୍ୟା ମେଣ୍ଟାଇବା ସାଙ୍ଗରେ ସଂଗଠନକୁ ମଜବୁତ କରାହେବାର ବିଭିନ୍ନ କାର୍ଯ୍ୟକ୍ରମ ନିଆହୋଇଛି। କାର୍ଯ୍ୟକ୍ରମକୁ ଯଦି ଆପଣ ଦେଖିବେ ଯେମିତି ଆମର ଆମ ଗାଁ ବିକାଶ କାର୍ଯ୍ୟକ୍ରମ, ଆମର ପଦଯାତ୍ରା କାର୍ଯ୍ୟକ୍ରମ, ଆପଣଙ୍କର ଯୁବ ଛାତ୍ର ସମାଜ ଏକତ୍ରୀକରଣ, ମହିଳା ସମାବେଶ, ବିଭିନ୍ନ ସ୍ତରରେ ବିଭିନ୍ନ ବର୍ଗଙ୍କୁ ନେଇକି ଇଏ କାର୍ଯ୍ୟକ୍ରମ କରାହୋଇଛି ଏବଂ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛୁ ସାଧାରଣ ନିର୍ବାଚନ 2019 ଫେସ୍ କରିବା ପାଇଁ। କଂଗ୍ରେସ ଆଉ ବିଜୁ ଜନତା ଦଳ ବିଭିନ୍ନ ସମୟରେ ଏଠି କ୍ଷମତାକୁ ଆସି ଆଳିରେ କ'ଣ କେମିତି ଲୋକଙ୍କର ସେବା କରିଛନ୍ତି, କେମିତି ଲୋକଙ୍କୁ ଭଣ୍ଡେଇଛନ୍ତି, ସେ ବାବଦକୁ ଲୋକମାନେ ଆଜିକି ଦିନରେ ସଚେତନ ହୋଇଯାଇଛନ୍ତି। ତେଣୁ ଆମେ 2019 ନିର୍ବାଚନରେ ନିଶ୍ଚିନ୍ତ ଭାବରେ ଆଳିରେ ଜିତାପଟ ନେବୁ। କଂଗ୍ରେସର ଯେଉଁ ପ୍ରାର୍ଥୀ ଆଜି ବିଧାୟକ ନିର୍ବାଚିତ ହୋଇଛନ୍ତି, ସେ ପ୍ରାର୍ଥୀ ଜଣଙ୍କ ପୂର୍ବରୁ 2-2 ନିର୍ବାଚନରେ ପରାଜୟ ହୋଇଥିଲେ, ତେଣୁ ଗୋଟେ ସିମ୍ପାଥି ଭୋଟ ତାଙ୍କୁ ମିଳିଲା ଏବଂ ଆମେ ଭୋଟରେ ହାରିଗଲୁ। କିନ୍ତୁ 2014 ସ୍ଥିତିକି ଭୁଲିଯିବା ଦରକାର, ଆଜି ବ୍ୟାପକ ପରିବର୍ତ୍ତନ ହୋଇଛି। ଆସନ୍ତୁ ଦେଖିବା କ'ଣ ରହିଛି ଭୋଟରଙ୍କ ମୁଡ୍, ନେତାଙ୍କ କାର୍ଯ୍ୟ ନେଇ କେତେ ସନ୍ତୁଷ୍ଟ ଅଛନ୍ତି ଏମାନେ, ଏଥର କେଉଁ ଦଳ ଏବଂ କିଭଳି ପ୍ରାର୍ଥୀ ବାଛିବାକୁ ସ୍ଥିର କରିଛନ୍ତି। ବିଜେପି ଅଧିକ ମୋଦିଙ୍କର କାର୍ଯ୍ୟକ୍ରମ ଏବଂ ମୋଦିଙ୍କର ଲୋକାଭିମୁଖ କାମରେ ନିଶ୍ଚିତ ଭାବରେ ଏଠାରେ ଅଞ୍ଚଳରେ ଲୋକାଭିମୁଖ ହୋଇଛନ୍ତି, ଯାହା ପାଇଁକି ବିଜେପି ମଧ୍ୟ ଅଧିକ ଶକ୍ତିଶାଳୀ ଦେଖାଯାଉଛି। ଏବଂ ଏଥର ନିଶ୍ଚିତ ଭାବରେ ବିଜେଡି ନବୀନ ସରକାର, ବିଜେପି ମୋଦି ସରକାର ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖ ଲଢ଼େଇ ନିଶ୍ଚିତ ଭାବରେ ଆଶା କରାଯାଉଛି। ଯେଉଁ ପ୍ରାର୍ଥୀ ନିଷ୍ଠାର ସହିତ କାମ କରିବ, ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବ, ଜନସାଧାରଣ ଆଗାମୀ 2019 ନିର୍ବାଚନରେ ଦଳମତ ନିର୍ବିଶେଷରେ ସେ ପ୍ରାର୍ଥୀକୁ ବହୁ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବେ। ଲୋକ ଠିକ୍ ଅନୁଭବ କରୁଛନ୍ତି, ଯିଏ କାମ କରିବ ତାକୁ ହିଁ ସେ ନେତା ବିଷୟରେ ବାଛିବେ। ବହୁତ ସମସ୍ୟା ଅଛି, ଏଇ ନିକଟରେ ସବୁ ଚାଷୀ ସମସ୍ୟା ବି ଦେଖାଯାଇଛି, ତାକୁ ବି ଲୋକ ଅନୁଭବ କରୁଛନ୍ତି। ଯିଏ ତାଙ୍କ ପାଇଁ କାମ କରିବ ଲୋକ ତାକୁ ହିଁ ଆଖି ବୁଝାଇ ସମର୍ଥନ କରିବେ। 2019 ନିର୍ବାଚନ ଏକ ଭିନ୍ନ ଢଙ୍ଗ ପରିପ୍ରେକ୍ଷୀରେ ମଧ୍ୟ ଆଳି ନିର୍ବାଚନ ମଣ୍ଡଳୀ ହେବ। ଆଳି ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନିର୍ବାଚନ ମଣ୍ଡଳୀ, ଲୋକ ମଧ୍ୟ ବହୁତ ସଚେତନ। 2014 ନିର୍ବାଚନ ଗୋଟେ ଆଦର୍ଶଗତ ଫାଇଟ୍ ହୋଇଥିଲା କଂଗ୍ରେସ ବିଜେପି ବିଜେଡ଼ି ମଧ୍ୟରେ, କିନ୍ତୁ 2019 ଭୋଟ ସମ୍ପୂର୍ଣ୍ଣ ଭିନ୍ନ ହେବ, ଏଠି ବିକାଶର ଭୋଟ ହେବ। ବିଜେପିର ସ୍ଥିତି ବର୍ତ୍ତମାନ ଏଠି ଭଲ ନାହିଁ, ଯେଉଁଥିରେ କି ଜିତିବା ଭଳି ଅବସ୍ଥା ନାହିଁ। ଆଉ କଂଗ୍ରେସର ମଧ୍ୟ ସ୍ଥିତି ଯାହା ଥିଲା ବର୍ତ୍ତମାନ ସେ ମଧ୍ୟ ଟିକିଏ କମିଯାଇଛି। ଆଉ ତାପରେ ବର୍ତ୍ତମାନ ସାଧାରଣ ଲୋକ ଯାହା ପରିବର୍ତ୍ତନ ଆଶା କଲେ ମଧ୍ୟ, ଯେହେତୁ ଏ ଦୁଇ ଦଳର ଅବସ୍ଥାର ଲୋକ ସମୀକ୍ଷା କରୁଛନ୍ତି, ବୁଦ୍ଧିଜୀବୀ ସମୀକ୍ଷା କରୁଛନ୍ତି, ତେଣୁ ବାଧ୍ୟ ହେଇ ଏଠି ଶାସକ ଦଳ ପୁଣି ଆସିବ ବୋଲି ମୁଁ ଆଶା କରୁଛି। ଆଳିରେ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି ଦର୍ଶକ ବନ୍ଧୁ, ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଥିବା ବେଳେ ବିଜେପି ନିଜର ଅସ୍ତିତ୍ୱ ଜାହିର କରିପାରିନି। ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ବିଜେପିରେ ମିଶିବା ପରେ ଦଳ ପାଇଁ ନୂଆ ଆଶା ସୃଷ୍ଟି ହୋଇଛି, କିନ୍ତୁ ଦଳରେ ଅଛନ୍ତି 4-4 ଆଶାୟୀ ପ୍ରାର୍ଥୀ। ଅନ୍ୟପଟେ ବିଜେଡ଼ି ପାଇଁ କେବଳ ପ୍ରତାପ ଦେବ ଆଶାୟୀ ଥିବାବେଳେ କଂଗ୍ରେସର ଏକମାତ୍ର ଆଶାୟୀ ଅଛନ୍ତି ବର୍ତ୍ତମାନର ବିଧାୟକ ଦେବେନ୍ଦ୍ର ଶର୍ମା। ଆମ ଗ୍ରାମ ବିକାଶ କାର୍ଯ୍ୟକ୍ରମ, ଆମର ପଦଯାତ୍ରା କାର୍ଯ୍ୟକ୍ରମ, ଆପଣଙ୍କର ଯୁବ ଛାତ୍ର ସମାଜ ଏକତ୍ରୀକରଣ, ମହିଳା ସମାବେଶ, ବିଭିନ୍ନ ସ୍ତରରେ ବିଭିନ୍ନ ବର୍ଗଙ୍କୁ ନେଇକି ଇଏ କାର୍ଯ୍ୟକ୍ରମ କରାହୋଇଛି ଏବଂ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛୁ ସାଧାରଣ ନିର୍ବାଚନ 2019 ଫେସ୍ କରିବା ପାଇଁ। 2014 ନିର୍ବାଚନର ରିପିଟ୍ ହେବ, 2019 ମଧ୍ୟ ଆଳିରୁ କଂଗ୍ରେସ ବହୁ ଭୋଟର ଜିତିବ, ତେଣୁ ଦୁର୍ନୀତି ମୁଖ୍ୟ ମୁଦ୍ଦା ହେବ ଆସନ୍ତା ନିର୍ବାଚନରେ। ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଭୋଟ ଯେତେଥର ଗତଥର ଯେତିକି ଭୋଟରେ ନିର୍ବାଚିତ ହୋଇଥିଲୁ ତାର 2 ଗୁଣ ଭୋଟରେ ଆମେ ନିର୍ବାଚିତ ହେବୁ,
ଲୋକମାନଙ୍କର ଯେଉଁ ଶ୍ରଦ୍ଧା ସହାନୁଭୂତି ତିଆରି ହୋଇଛି ମୋଦିଜୀ ପ୍ରଧାନମନ୍ତ୍ରୀ ହୋଇସାରିଲା ପରେ, ଆମେ ନିଶ୍ଚିନ୍ତ ଭାବରେ ଇଏ ନିର୍ବାଚନରେ ଜିତିବୁ ଆଉ ଆଳିରେ ବିଜେପିର ବିଧାୟକ ହେବ ଏ ଆଶା ଆମେ ରଖିଛୁ। ଦୀର୍ଘ 20 ବର୍ଷ ଧରି ମୁଁ ଭାରତୀୟ ଜନତା ପାର୍ଟି ସହିତ ଅଛି। ମୁଁ ସେଠି ଆଳି ନିର୍ବାଚନ ମଣ୍ଡଳୀ ଭିତରେ ବିଭିନ୍ନ ସୋସିଆଲ କାର୍ଯ୍ୟକ୍ରମ ପାଖରୁ ଆରମ୍ଭ କରି ଚାଷୀମାନଙ୍କ ସହିତ ଅଛି, ମହିଳାମାନଙ୍କ ସହିତ ଅଛି। ମୁଁ ସେ ଏରିଆରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛି ଏବଂ ପାର୍ଟିରେ ଗୋଟେ ମୁଁ ନିଷ୍ଠାପର କାର୍ଯ୍ୟକର୍ତ୍ତା ହିସାବରେ ମୁଁ କାମ କରିଆସିଛି ଏବଂ ସେ ଅଞ୍ଚଳର ଝିଅ ମୁଁ। ସେ ଅଞ୍ଚଳର ଝିଅ ହିସାବରେ ସେ ମାଟିରେ ମୁଁ ଜନ୍ମ ହୋଇଥିବାରୁ ମୁଁ ସେ ମା ଓ ମାଟି ପାଇଁ ମୋର ଜୀବନ ଦେଇ ମୁଁ କାମ କରିଛି ଏବଂ ମୁଁ ସେ ଦୃଷ୍ଟିରୁ ମୁଁ ଚାହୁଁଛି ଯେ ମୋ ସହିତ ମହିଳାମାନେ ଅଛନ୍ତି, ମୋ ସହିତ ସେଠି ମୁଁ ଜନ୍ମ ହୋଇଥିବା ସେ ମୋ ଜନ୍ମକ୍ଷେତ୍ର ଦୃଷ୍ଟିରୁ ସେଠିକାର ସବୁ ଗୁରୁଜନ ବୃନ୍ଦ ମୋ ସହିତ ବୁଦ୍ଧିଜୀବୀମାନେ ଅଛନ୍ତି। ମୋତେ ସେ ଅଞ୍ଚଳରେ ମୁଁ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯଦି ମୋତେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ରୂପେ ସେଠି ଚୟନ କରେ ତାହେଲେ ନିଶ୍ଚିନ୍ତ ରୂପେ ମୁଁ ପାର୍ଟି ପାଇଁ କାମ କରିବା ସହିତ ସେ ସମାଜ ପାଇଁ ଏବଂ ସେ ଅଞ୍ଚଳ ପାଇଁ ମୁଁ କାମ କରିବି। ଯେ କଂଗ୍ରେସ ଦଳ ଯେଉଁ ଏଠି ଜିତିଥିଲା, କଂଗ୍ରେସ ଦଳ ବର୍ତ୍ତମାନ ତୃତୀୟ ସ୍ଥାନକୁ ଚାଲିଯିବ, ବର୍ତ୍ତମାନ କମ୍ପିଟିସନ ବିଜେଡ଼ିର ଏବଂ ବିଜେପିର ହେବ ଆଉ ଆଗାମୀ ଦିନରେ ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ନେଉଛୁ ଏବଂ ତାଙ୍କର ଯାହା ଯାହା ଦୁର୍ନୀତି, ଭ୍ରଷ୍ଟାଚାର, ସ୍ୱଚ୍ଛାଚାର ଇଏ କଥାଟାକୁ ଆମେ ଗାଁ ଗାଁରେ ବୁଲିକି ପଦଯାତ୍ରା ଆଉ ପରିବର୍ତ୍ତନ ଯାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଆମେ ଖୁବ୍ ଆଶାବାଦୀ ଯେ ଆଗାମୀ ନିର୍ବାଚନରେ ଆମେ ଜିତିବୁ। ବହୁ ସମସ୍ୟା ଅଛି, ବେରୋଜଗାରୀର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଏସବୁ ସମସ୍ୟାକୁ ଦୂର କରି ଆଳି ଅଞ୍ଚଳର ଆଳି ନିର୍ବାଚନ ମଣ୍ଡଳ ସାମଗ୍ରିକ ବିକାଶ ପାଇଁ ଆମେ ଲଢ଼ିବୁ। ମୁଁ ଭାରତୀୟ ଜନତା ପାର୍ଟିରୁ ଆଳି ନିର୍ବାଚନ ମଣ୍ଡଳୀରେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି ଏବଂ ମୁଁ ଆଶା ରଖିଛି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ମୋତେ ନିର୍ବାଚନ ମଣ୍ଡଳୀରୁ ନେତୃତ୍ୱ ଦେବା ପାଇଁ ସୁଯୋଗ ଦେବ।